ଆଜ୍ଞା, ବେଳେ ବେଳେ ମତେ ଏମିତି ଲାଗେ ଦୁନିଆରେ ଯେମିତି ଭଲ ମଣିଷ ମାନେ ସବୁ କୁଆଡେ ହଜିଯାଇଛନ୍ତି। ଏଠି ଭଲ କହିଲେ କେହି କାହାର ଦେଖିପାରନ୍ତିନି। ଆହୁରି ଯଦି କିଏ ବାଟରେ ପଡ଼ି ଛଟପଟ ହଉଥିବ, ଜେଜା ବାଟରେ ଜେଜା ଗାଡ଼ି ନେଇକି ଚାଲି ଯାଆନ୍ତି ବାଟରେ। ଯେମିତି ମୁଁ କାଶିଲି, ମୋ ପାଖରେ କିଏ ଅଛନ୍ତି? କିଏ ନାହାନ୍ତି, ସମସ୍ତେ ଅଛନ୍ତି, କିନ୍ତୁ କିଏ ପାଣି ଦେଲେନି। ସେଇ ଅବସ୍ଥା ଆଉ, ସେମିତି ରାସ୍ତାରେ ଲୋକମାନେ କିଏ ବାଟରେ ପଡ଼ିକି ଏକ୍ସିଡେଣ୍ଟ ହେଇଥିବ, ଲୋକ ଦେଖିକି ଭିଡ଼ିଓ କାଢ଼ୁଥିବେ, କିନ୍ତୁ ତାକୁ ନେଇକି ହସ୍ପିଟାଲ ମାତ୍ର ଯିବେନି। ସେଇଠି ବସି ଆମ୍ବୁଲାନ୍ସ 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 ଚିଲଉଥିବ, ଆଉ ଆମ୍ବୁଲାନ୍ସ ସବୁବେଳେ ଯେ ସବୁ ପାଖାପାଖି ଥିବ ମାତ୍ର ଧାଇଁକି ପଳେଇ ଆସିବ, ସେଇଟାରେ ବି ନାହିଁ। ଚାହିଁଲେ ବି ଲୋକ କିଏ କାହାର କାର୍ରେ ନେଇକି ବି ହସ୍ପିଟାଲ ପହଞ୍ଚେଇ ପାରିବେ, କିନ୍ତୁ ସେଇଠି ଯାଇକି ଆମ୍ବୁଲାନ୍ସ ଆମ୍ବୁଲାନ୍ସ ହେଇକି ସେଇଠି ଭିଡ଼ିଓ କାଢ଼ୁଥିବେ। ମାନେ ଦୁନିଆର ପରିସ୍ଥିତି ଏଇଆ। ସାଇଡ଼୍ ଘର ଲୋକ ଯଦି ଚୋରି ଡକାୟତି ହଉଥିବ କି ମାଡ଼ଗୋଳ ଲାଗୁଥିବେ, ସେ ଖିଡ଼ିକି ବାଟେ ଛିଡ଼ା ହେଇକି ଶୁଣୁଥିବେ, କିନ୍ତୁ ମାଡ଼ଗୋଳ ଛଡ଼େଇବାକୁ କେବେ ଯିବେନି। ଇଏ ହେଉଛି ଆମ ଦୁନିଆର କଥା, କିନ୍ତୁ ତା ଭିତରେ ଯଦି ଏମିତି କିଛି ମଣିଷମାନଙ୍କୁ ମାତ୍ର ଆମେ ଦେଖୁ ଯେ ବିନା ସ୍ୱାର୍ଥରେ ଲୋକମାନଙ୍କ ପାଇଁ ଚିନ୍ତା କରନ୍ତି, ଲୋକମାନଙ୍କ ପାଇଁ ଛିଡ଼ା ହୁଅନ୍ତି, ନିଜ ପାଖରେ କୋଟିଏ ଟଙ୍କା ନଥିଲେ ବି, ଦଶ ଟଙ୍କାର ଥିଲେ ବି, ସେ ଦଶ ଟଙ୍କାରୁ ବି ଲୋକମାନଙ୍କୁ ହେଲ୍ପ କରନ୍ତି, ସେଇଭଳିଆ ଲୋକମାନଙ୍କୁ ଦେଖିଲେ ନା ସତେ ପୁରା ଚାନ୍ଦିନୀର ମନ ପୁରା ସତେ ଖୁସି ହେଇଯାଏ। ଆଉ ମନରୁ ବାହାରେ ଜଗନ୍ନାଥ ତାଙ୍କୁ ସବୁବେଳେ ଆଜ୍ଞା ଖୁସିରେ ରଖନ୍ତୁ। ଚାଲନ୍ତୁ ଗୋଟେ ଜାଗା ବୁଲେଇ ଆଣି। ଆପଣ ଏନେ ଭାବିବେ ଚାନ୍ଦିନୀ କ'ଣ ଜାଗା ବୁଲିବାକୁ ନେଇକି ଆମକୁ ରାସ୍ତା କଡ଼ ବୁଲଉଛି। ଆଜ୍ଞା, ରାସ୍ତା କଡ଼ ଭିତରେ ଆପଣ ଗୋଟେ ଜିନିଷ ମିସ୍ କରିଗଲେ ଯେ, ସେଇ ଯେଉଁ ପଡ଼ଟା ନାହିଁ କି, ପଡ଼ର ସହିତ ଖେଳ। ହଁ, ଏବେ ଭାବିବେ ଏ ପଇଡ଼ଠାରେ ପୁଣି କି ଖେଳ। ଆଜ୍ଞା, ଏ ପଇଡ଼ର ଯିଏ ମାଲିକ, ମାନେ ପଇଡ଼ ଦୋକାନର ଯିଏ ଦୋକାନୀ, ତାଙ୍କେ ଏତେ ବଢ଼ିଆ କାମ କରୁଛନ୍ତି, ଆପଣ ଶୁଣିଲେ ପୁରା ଖୁସି, ମାନେ ଭାବିବେ କି ଲୋକ ଏତେ ଭଲ ବି ଚିନ୍ତା କରିପାରନ୍ତି। ତାଙ୍କେ ବହୁତ ଟଙ୍କା କାହାକୁ ହେଲ୍ପ କରିପାରିବେନି, କିନ୍ତୁ ସେ ଚିନ୍ତା କଲେ ଆଜିକା ଡେଟ୍ରେ ଏମିତି ବି ଗରିବ ଲୋକମାନେ ଆସିକି ହସ୍ପିଟାଲରେ ଆଡ଼ମିଟ୍ ହେଉଛନ୍ତି, ଯେଉଁମାନଙ୍କ ପାଖରେ ପଇସା ନାହିଁ, ଆଉ ସେମାନଙ୍କୁ ଡକ୍ଟର କିଛି ନା କିଛି ଖାଇବା ପାଇଁ ପିଇବା ପାଇଁ ମାତ୍ର କହିଥାନ୍ତି। ସେ ତ ସବୁ ଜିନିଷ ସମସ୍ତଙ୍କୁ ଯୋଗାଇ ପାରିବେନି, ହେଲେ ମାତ୍ର ଯେତିକି ପାରିଛନ୍ତି ସେତିକି ଲୋକମାନଙ୍କୁ ହେଲ୍ପ କରୁଛନ୍ତି। ଟିକେ ଦେଖିଦିଅନ୍ତୁ, ଆପଣ ଏବେ ଭାବୁଥିବେ ଇଏ କ'ଣ ଟଙ୍କା ନ ନେଇକି କାଗଜ ନେଇକି ପଡ଼ି ଦେଉଛନ୍ତି। ଆଜ୍ଞା, ସେ କାଗଜ ଖାଲି କାଗଜ ନୁହେଁ ବା, ସେଇଟା ହେଉଛି ପ୍ରେସ୍କ୍ରିପ୍ସନ୍ ବୋଲେ ଯେଉଁଟା ଡାକ୍ତର ବାବୁ ଲେଖିଛନ୍ତି। ସେ ପ୍ରେସ୍କ୍ରିପ୍ସନ୍ ଦେଖିକି ତାଙ୍କେ ଯାହାକୁ ଲୋଡ଼ା ପଡ଼ ତାଙ୍କେ ସେମାନେ ଫ୍ରିରେ ଦେଉଛନ୍ତି। ଯେଉଁ ଭାଇ ନେଇଛନ୍ତି, ଯିଏ ଉପକୃତ ହେଇଛନ୍ତି, ସେ କହୁଛନ୍ତି ଶୁଣୁନାହାନ୍ତି, ସବୁ ରୋଗୀ ପଡ଼ିଛନ୍ତି ଯାହା ପାଖରେ ଗରିବ ଲୋକ ପଇସା ପତ୍ର ନାହିଁ, ଭାଇନା ତାଙ୍କୁ ପଇଡ଼ ଯୋଗାଇ ଦେଉଛନ୍ତି, ତାଙ୍କ ପାଇଁ ଭଗବାନ ମଙ୍ଗଳ କରନ୍ତୁ ଏବଂ ଆଗକୁ ସେ ବହୁତ ଉନ୍ନତି କରନ୍ତୁ। ଯାହା ହଉ ଆଜ୍ଞା, ଆପଣଙ୍କ ଭଳିଆ ବହୁତ ଲୋକଙ୍କୁ ସେ ଭାଇନା ହେଲ୍ପ କରିଛନ୍ତି। ଆପଣ ଯେମିତି ଦିଅଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ତାଙ୍କେ ଭଲରେ ରୁହନ୍ତୁ, ସେମିତି ବହୁତ ଲୋକ ବି ପ୍ରାର୍ଥନା କରୁଥିବେ। ଆଉ ଗୋଟେ ଭାଇ ବି କହିଲେଣି ବା, ଯେତେବେଳେ ଜାଣିଲି ଯେ ମାଗଣାରେ ଏଠି ପଇଡ଼ ଦିଆଯାଉଛି, ତେଣୁକରି ଚିନ୍ତା କଲି ଯେ ପଇସା ତ ଦେବା ପାଇଁ ଆମ ପକେଟରେ ତ ପଇସା ନାହିଁ, ଡାକ୍ତର କହୁଛି ପଇଡ଼ ପିଇବା ପାଇଁ, ତେଣୁକରି ମୁଁ ବାଧ୍ୟ ହେଇକି ଆସିଲି ଭାଇଙ୍କ ପାଖକୁ, ଯୋଡ଼େ ପଇଡ଼ ନେଇଛି। ଆଉ ଆଜିକି ପାଞ୍ଚ ଦିନ ହେଲା ମୁଁ ପଇଡ଼ ଯୋଡ଼େ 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 କରିକି ପାଞ୍ଚ ଦିନ ହେଲା ମୁଁ ପଇଡ଼ ପିଇ ଆସୁଛି। ଭାଇନା, ଆପଣ ନିଜେ ଭାବନ୍ତୁ, ଆଜିକା ଡେଟ୍ରେ ଯଦି ଟଙ୍କାଟେ ଟଙ୍କାଟେ କାହା ପାଖରେ ରହିଯାଉଛି, ମୋର ଟଙ୍କାଟେ ଫେରେ, ନହେଲେ ଟଙ୍କିକା ଚକୋଲେଟ୍ଟେ ଦେ, ଏଇ ଅବସ୍ଥା ଲୋକମାନଙ୍କର। ଆହୁରି ଯଦି ଭାବନ୍ତୁ ଗୋଟେ ଗରିବ, ସିଏ ବି ଏତେ ପଇସାବାଲା ଲୋକ ନୁହନ୍ତି, ସେ ବି ତାଙ୍କ ପକେଟ୍ରୁ ମଣିଷତ୍ୱ ବଜାୟ ରଖିକି ସିଏ ଲୋକମାନଙ୍କୁ, ସେ ପୁଣି ସ୍ପେସିଫିକ୍ ଯେଉଁମାନଙ୍କର ଦେହ ଖରାପ ସେମାନଙ୍କୁ ପଇଡ଼ ଦେଉଛନ୍ତି, କେଡ଼େ ଖୁସିର କଥା। ସେ ଭାଇନାଙ୍କ ସହିତ ଟିକେ କଥା ହେବା। ଭାଇନା, ଏତେ ବଢ଼ିଆ କଥାଟେ ଭାବିବା, ଏତେ ବଢ଼ିଆ କାମଟେ ମାତ୍ର କରିବା, ଗୋଟେ ଛୋଟ କଥା ନୁହେଁ, ହୁଏତ କା ଆଖିରେ ଏଇଟା ଛୋଟ କଥା ଲାଗିପାରୁଥାଏ, ଆଉ ଯେଉଁମାନଙ୍କ ଆଖିରେ ଆଜ୍ଞା ଏଇଟା ଛୋଟ କଥା ମାତ୍ର ଲାଗୁଛି, ସେ ଜୀବନରେ କେଉଁ ଭିକାରୀକି ବି ଟଙ୍କାଟେ ଦେଇନଥିବେ, ସେଇଟା ଛୋଟ ଭାବିପାରିବେ। ମୋ ପାଇଁ ତ ଏଇଟା ବହୁତ ବଡ଼ କଥା, ଯେତେବେଳେ ନିଜ ବାପା ମାଆଙ୍କୁ ଲୋକ ପଚାରୁନାହାନ୍ତି, ଇଏ ପର ବାପା ମାଆଙ୍କୁ, ପର ଭାଇ ଭଉଣୀଙ୍କୁ, ପର ସ୍ୱାମୀ ସ୍ତ୍ରୀଙ୍କୁ ରୋଗରେ ଥିବା ସମୟରେ ପଡ଼ିଲେ ବି ହେଲ୍ପ କରୁଛନ୍ତି, ସେତିକି ଆଜ୍ଞା ବଡ଼ କଥା। ଭାଇନା କେଉଁ କହୁଛନ୍ତି ଶୁଣିବା, ମଝିରେ ଆଜ୍ଞା ବଞ୍ଚିବାକୁ ଦେଲେ ତ ନିଜେ ବଞ୍ଚିକି କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଏହା ମନବୃତ୍ତି ମୋର ଥିଲା, ସେଥିପାଇଁ ମୁଁ କରୁଛି ଆଉ। ମୋର ଭୁବନେଶ୍ୱରରେ ହେଲାଣି 8-9 ବର୍ଷ ପୋଡ଼ ବ୍ୟବସାୟ ହେଇଗଲାଣି, ଏବେ 3-4 ବର୍ଷ ହେଲା ମୁଁ ଲୋକଙ୍କ ସେବା କରୁଛି, ଯେ ଗରିବ ଅସହାୟ ଲୋକଙ୍କୁ, ଭିନ୍ନକ୍ଷମ ଲୋକଙ୍କୁ ମୁଁ ସାହାଯ୍ୟ କରୁଛି ଆଉ। ଯେଉଁମାନଙ୍କର ମେଡ଼ିକାଲରେ ପଡ଼ିଥିବେ, ଯାହାର BPL କାର୍ଡ଼ ଆଡ଼ମିଟ୍ ହେଇଥିବେ, ତାଙ୍କମାନଙ୍କୁ ମୁଁ ପୋଡ଼ ଯୋଗାଇ ଦେଉଛି ଫ୍ରିରେ। ଯାହା ହଉ ଭାଇନା, ଆପଣ ଆକା ଏତେ ହେଲ୍ପ କରୁଛନ୍ତି ଲୋକମାନଙ୍କୁ, ତାଙ୍କେ ଆପଣ କିଛି ବି ନୁହନ୍ତି ରିଲେଟିଭ୍ରେ, ହେଲେ ଏତେ ବଡ଼ କଥା ଚିନ୍ତା କରିପାରୁଛନ୍ତି। କଥାରେ ନାହିଁ, ଧନ ଥିଲେ ମନ ନାହିଁ, ମନ ଥିଲେ ଧନ ନାହିଁ।
आपण पाखे जगन्नाथ बहुत आज्ञा धन देवे जी आप लोक मान हेल्प कर आज्ञा ये हूँ सोमनाथ साहू भाई बोले से जमी लोक मान हेल्प कर जगन्नाथ तांके भी हेल्प करूँ आज्ञा एतिक कथा सरनी आने मूसा अच्छा बयस सीना हो जाए से कम करियर हो कि लोक मान हेल्प करियर हो कि सीए निज गोड़े निजे ढा हाँ सहित अग मान सायर हो के आज्ञा थकते चलते देखिए आज्ञा ए सर ना हूँ राजकिशोर स्वाई माने समेत मात्र सरदार डाकियार राजू सार आउ राजू सार एतिक भल लोक जो लोक मैंने कि बुझीपारती आमर से आजिकल सोशल मीडिया सहित आक्वेंटेड नुहंती से मैंने आजिकल सोसाइटी सहित अपडेट नुहंती से मानी मात्र से बहुत किसी करतीमती कि मुझे मो जीवन में पाखापाखी आम आशा महिला गोष्ठी युवक संगठन एनजीओ पंचायत प्रतिनिधि एभली भाव में पाखापाखी लक्ष रु अधिक मानने प्रतिनिधि मान ट्रेनिंग द्वारा सुजोग पाई मोर एक कार्यक्रम 1983 मसीह आज 2022 प्राय 40 वर्ष भितर मोर गोटे जीवन जात्रा जो थी मुझे प्रशिक्षण भाव में प्रशिक्षक भाव में जो जिला संयोजक राज्य संयोजक जिला स्टेट कंट्रीर आमर विभावाणी इंडिया सोसाइटी मत गोटे आम राज्यपाई ट्रेनर भाव से सुजोग पाली जो थी दु तीन टा देश मध्य बुलाक सुजोग पाली तेनाली बहुत खुशी कार्यक्रम कैसे आगामी दिन में स्वावलम्बी ओडर ग्रीन फार्मर्स प्रड्यूसर कंपनी मध्यम बारिडा जिलार जो आम प्रयास लक्ष चाषी डिजिटल चाषी मान लेकिन आरम्भ करें चाहूँ निजे स्वावलम्बी हबु अनेक चाषी भाई मानक युवसाथी मानक रोजगार देव गाँ स्कूल पाठ पढ़ाऊ गाँव रु आरंभ कर गाँव समस्या सब समाधान केमी गरीब लोक मैंने आगक आगु जी से स्वावलम्बी हे से क्षेत्र में से सब समस्या देखी समाधान आगक आसे सहित मुझे प्राय सब ट्रेनिंग जाए मुझे निजे गोटे ट्रेनर हो पारी आज्ञा देखिले झीटे भी तांकु हेल्प करती सीए ए राजू सारंक पाखरे रही जो लोक मैंने अपडेट नुहंती जो मैंने आजिकल ए जो कौन कौन नेट जुगरे फर्स्ट नुहंती से मानक से मैंने हेल्प करती आउ सब बड़ कथा कौन जानते ए राजू सार ही से झीव को शिखे आउ से झीओ आज ट्रेनर हो पारिंट राजू सारंक सीए निजे बहुत खुशी होती आ राजू सार को श्रेय दौरान किंतु जो मानक से माने ट्रेन करी जो माने ए काम से माने उपकृत होती कौन कौन चलते शुण स्किन प्रिंट ट्रेनिंग स्किन प्रिंट ट्रेनिंग नाला घर आसी प्रिंटिंग प्रेस कम कल मैरेज कार्ड नुआ खाता कार्ड अष्टपुरी कार्ड लेटर पैड ये सब छपा छप कर आत्मनिर्भर हो पारि द्वितीय आउ गोटे प्रोत्साहन दे एनजीओ गोटे नुआ एनजीओ कल किसी आर्टिस्ट भाई मानक नहीं गोटे नुआ एनजीओ कल रेजिस्ट्रेसन कली 12-18 जी सब कम कर बर्तमान किसी आर्टिस्ट मानक नहीं अर्गानाइजेसन नहीं कि आत्मनिर्भरशील मुझे आत्मनिर्भरशील तथा आउ गोटे भी सी एस सी सेंटर जनसेवा केन्द्र करती मसिक मुझे 10,000 टाइम खंडे इनकम करपारे राजू भाई मुझे भारी अति गर्वित देखिले तो जड़े पेंटर निजे किमी निज गोड़े ढड़ा होती राजू सारे मात्र निजे टंका रोजगार कर पार्टी निज गोड़े ढड़ा हो पार कारण राजू सर देखा शिक्षा जो अच्छा एत कथा लोक जिते बड़े राजू सर कही से महान व्यक्ति को आम जो कथ ना सेमती हो पार किए मोर तो बहुत श्रद्धा आज्ञा बेले बेले जो मानक रेस्पोनसबिलिटी थाए से आज्ञा पछघुचा दे कि धाई चली जाती जो मैंने कि न हो था कि आमपाई चिंता करती सोसाइटी चिंता करती निज घर लोक कथा चिंता करा तो कमन कथा निज छुआ कथा चिंता करा कमन कथा कि सोसाइटी कथा चिंता करके आगू केमी डेवलप करेंगे किमी भल कम करेंगे केमी एस्टाब्लीश हे से चिंता करें महान आगामी दिन में स्वावलम्बी ओडर ग्रीन फार्मर्स प्रड्यूसर कंपनी मध्यम बारिडा जिलार जो आम प्रयास लक्ष चाषी डिजिटल चाषी मानक नहीं आरंभ करें चाहूँ निजे स्वावलम्बी हबु अनेक चाषी भाई मानक युवसाथी मानक रोजगार देव आज्ञा आपण कथा शुणिकिना मात्र मत जनपर हस लगे क्योंपी कहले से मैंने डेंगूर पिटती गोपा जय जवान जय किसान आग चाषी बचन तो जे बचे कि फलस्वरूप कौन कहले चाषी मान धान गच्छ उठी जा बाहर पड़ी पड़ी तक सार मिलूनी डुप्लिकेट सार बिक्री कर कला बजारी करी को ऋण दौंज पोक मरी जा जिनस सब करूँ चाष सेटारे जाइ सुइसाइड कर
ଏଇ ସବୁ ଯାହାଙ୍କ ରେସ୍ପନ୍ସିବିଲିଟି ସେ ଖାଲି ଜଳକା ମାରିକି ଦେଖିଏ। ଆଉ ତାପରେ କିଛି ମନ୍ତ୍ରୀ ଏମିତି ବି ଅଛନ୍ତି କହିଦେବେ ଏଟା ଗୋଟେ ଛୋଟ କଥା, କିନ୍ତୁ ଯୋଉ ମଣିଷ ତାଙ୍କର କିଛି ଲେନ୍ଦେନ ନାହିଁ ସେ କହୁଛନ୍ତି 12 ଯାକ ଡିଷ୍ଟ୍ରିକ୍ଟରେ ଥିବା ଚାଷୀମାନଙ୍କୁ ନେଇ ଡିଜିଟାଲ କରିବା ପାଇଁ। ଏଭଳିଆ ମଣିଷଙ୍କୁ ଦେଖିଲେ ବେଳେବେଳେ ଇଚ୍ଛା ହୁଏ ଏମାନେ କାହିଁକି ରାଜନୀତିରେ ଆସୁନାହାନ୍ତି, ପୁଣି ଭାବେ କି ନାଇଁ ଆଜ୍ଞା ଏମାନେ ବି ରାଜନୀତିକୁ ନ ଆସନ୍ତୁ। କ'ଣ ପାଇଁ ଜାଣିଛନ୍ତି, କାଳେ ରାଜନୀତିକୁ ଆସିଲେ ଏମାନଙ୍କ ଭଳିଆ ସେମାନେ ହେଇଯିବେ ଆଉ ଦୁନିଆରୁ ଭଲ ମଣିଷମାନେ ମରିଯିବେ। ଜଗନ୍ନାଥ କରନ୍ତୁ ଆପଣଙ୍କ ଭଳିଆ ମଣିଷ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ସମସ୍ତଙ୍କର କାମରେ ଲାଗନ୍ତୁ, ସମସ୍ତଙ୍କୁ ହେଲ୍ପ କରନ୍ତୁ ଆଉ ଆପଣ ବି ଭଲରେ ଥାଆନ୍ତୁ। ହେଲେ ଆପଣମାନେ ବି ଭଲରେ ଥାଆନ୍ତୁ, ଏମିତି ଯଦି କିଛି ଭିଡ଼ିଓ ଅଛି ମୋ ପାଖକୁ ପଠାନ୍ତୁ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8093954141। ପକ୍କା ଭିଡ଼ିଓ ପଠାଇବେ, ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲା ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି। ରହିଲି, ନମସ୍କାର।